ସୋ ଗାଇସ୍, ଆଜି ମୁଁ ଆସିଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ। ମେନ୍ ଏଣ୍ଟ୍ରାନ୍ସରେ ଏତେ ବଡ଼ ଲୋକ ପୁରା ସାଲୁ ବାଲୁ ରହୁଛନ୍ତି। ଭିତରକୁ ଯାଇ ମୁଁ ସେସବୁ ଦେଖୁଛି ଯେଉଁଗୁଡ଼ା ସବୁ କେବଳ ମୁଁ ଫିଲ୍ମରେ ଦେଖିଥିଲି, ଯେମିତିକି ଷ୍ଟ୍ରେଚର୍ରେ ଆଉ ହ୍ୱିଲ୍ଚେୟାର୍ରେ ଲୋକଙ୍କୁ ନେଇକି ଯିବା। ଲୋକ ଖାଲି ମୋ ସାମ୍ନାରେ ଏପଟ ସେପଟ ସେପଟ ଏପଟ ସରୁନାହାନ୍ତି, ଏମିତି ଚାଲିଛନ୍ତି। ଖରାବେଳେ ଖାଇବା ଯାଇ ମୁଁ ପୁଣି ଯାଇ ମୋ ଜାଗାରେ ବସିପାରିଲି। ତାପରେ ସକାଳୁ ମୁଁ ରାପିଡ଼ ବୁକ୍ କରି ବସ୍ଷ୍ଟାଣ୍ଡ ଆସିଲି। ବସ୍ଷ୍ଟାଣ୍ଡରେ ପହଞ୍ଚି ବସ୍ ଧରି ମୁଁ ଘରକୁ ଆସିଲି।